ଭଟଲି ଦଧିବାବନ ମନ୍ଦିରରେ ପାଳିତ ହେଲା ଜନ୍ମାଷ୍ଟମୀ ମହୋତ୍ସବ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପନୀତି ଶେଷ ହେବା ପରେ ଶାସ୍ତ୍ରୀୟ ପୂଜା ବିଧି ଅନୁଯାୟୀ ଜନ୍ମାଷ୍ଟମୀ ପୂଜା, ମଙ୍ଗଳ ଆଳତୀ ଓ ମଙ୍ଗଳାର୍ପଣ କରାଯାଇଥିଲା। ଏହାପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମନ୍ଦିରସ୍ଥ ଦୋଳମଣ୍ଡପ ଦୋଲିରେ ବସାଇ ସଂକୀର୍ତ୍ତନ୍ୟ ଭକ୍ତଙ୍କ ହରିବୋଳ ହୁଳହୁଳି ମଧ୍ୟରେ ଦୋଲି ଗୀତ ଗାଇ ମହାପ୍ରଭୁଙ୍କୁ ଦୋଲାଇଥିଲେ। ଜନ୍ମାଷ୍ଟମୀ ବ୍ରତ କରିଥିବା ମହିଳାମାନେ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।